ବିଶ୍ୱାସ କର ଆଜି କିନ୍ତୁ ନିଶାଟା ହେଇଛି ପୁରା ଜବର। କଣ୍ଟ୍ରୋଲ କଣ୍ଟ୍ରୋଲ ନାଇଁ ଆମେ ଆମେ କଣ ଭଞ୍ଜ କଣ୍ଟ୍ରୋଲ ଭାଇ ଥିବ ଘରେ ଡରେନି ମୁଁ ଭାଇ ଆଗରେ ପିଇବି ପୁରା ପିଇବି ଭାଇ ଘର ଆଇଲା ଘର ତୋର ପାଖେଇ ଆଇଲାଣି ଠିକ ଠିକ ହେଲା ଆରାମରେ ଘରକୁ ଯା ଠିକ ଆରାମ ଦେଖେଇ ଯିବୁ ଠିକ କାହା ସହିତ ପାଟିତୁଣ୍ଡ କିଛି नो କରିବାର ନାହିଁ। नो फाइटिंग ଆରାମରେ ଯିବୁ ମୁଁ ଯାଉଛି ଘରକୁ ବୁଝିଲୁ ହେଲା चेंज ରହିଲି।